ଖୋର୍ଦ୍ଧା ସଦର ମହକୁମା ହସ୍ପିଟାଲ ଅଛି। ଏଇଠି ନର୍ସ ମାନେ ଏବଂ ଆମର ଯେତିକି ନର୍ସ ଷ୍ଟାଫ୍ ମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ଦଶ ଦଫା ଦାବି ପାଇଁ ସେମାନେ ସରକାରଙ୍କ ପ୍ରତି ଦାବି କରିଥିଲେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ତେଣୁ ସେମାନେ ଆଜିଠାରୁ ସେ ଆମର ତାଙ୍କର ଦାବିଟାକୁ ପୂରଣ କରିବା ପାଇଁ ସେ କଣ୍ଟିନ୍ୟୁ ଅନଶନ କରିବାରେ ବସିଛନ୍ତି। ଚାଲନ୍ତୁ ତାଙ୍କଠୁ ଆମେ ବୁଝିବା। ନର୍ସିଂ ଅଫିସର ଏବେ ଡିପ୍ଲୋର ହେଉଛି ସିଏଚ୍ଓ ସିଏଚ୍ଓ। ଆମର ଯେଉଁ ଦାବି ସବୁ ରହିଛି, ମୁଖ୍ୟ ଦାବି ହେଉଛି 2013 ପୂର୍ବରୁ ଯେଉଁ ନର୍ସିଂ ଅଫିସର ମାନେ ଅଛନ୍ତି କଣ୍ଟ୍ରାକ୍ଚୁଆଲ ପିରିୟଡ଼ ତାଙ୍କର କାଉଣ୍ଟ ହେବା ପାଇଁ, ଏବଂ ଦ୍ୱିତୀୟ ମୁଖ୍ୟ ଦାବି ହେଉଛି ନର୍ସିଂ ଅଫିସରମାନଙ୍କୁ ଯେଉଁ ସିଏଚ୍ଓ ଭାବରେ ଡିକ୍ଲେୟର କରାଯାଇଛି, କେତେଟା ଜାଗାରେ ସେମାନେ ବହୁତ ଚେତିତ ହେଉଛନ୍ତି। ଯେଉଁମାନେ ଅନିଚ୍ଛୁକ ସିଏଚ୍ଓ ମାନେ ଅଛନ୍ତି ସେମାନଙ୍କୁ ତାଙ୍କ ମୂଳ ପଦବୀ ନର୍ସିଂ ଅଫିସର ପଦବୀ ଫେରାଇ ଆଣିବା ଦ୍ୱିତୀୟ ଦାବି। ଏବଂ ଆମର ଏମର୍ଜେନ୍ସି ସର୍ଭିସରେ ଆମେ ଛୁଟି ଦିନମାନଙ୍କରେ ମଧ୍ୟ ଆମେ ଡ୍ୟୁଟି କରୁଛୁ, ତେଣୁ ଯେମିତି ଅଲଗା ରାଜ୍ୟରେ ସବୁ କମ୍ପେନ୍ସେଟରୀ ଲିଭ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କମ୍ପେନ୍ସେଟରୀ ଲିଭ୍ ରହୁଛି, ଅନ୍ୟ ଡିପାର୍ଟମେଣ୍ଟରେ ବି କମ୍ପେନ୍ସେଟରୀ ଲିଭ୍ ରହୁଛି, ଏମିତି ଆମ ଡିପାର୍ଟମେଣ୍ଟ ନର୍ସିଂ ଡିପାର୍ଟମେଣ୍ଟରେ ମଧ୍ୟ କମ୍ପେନ୍ସେଟରୀ ଲିଭ୍ ଆମକୁ ପ୍ରଦାନ କରାଯାଇଥାଏ ତୃତୀୟ ମୁଖ୍ୟ ଦାବି। ଏବଂ RBSK ଟିମ୍ରେ ଯେଉଁ RBSKରେ ନର୍ସିଂ ଅଫିସରମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି ସେମାନଙ୍କୁ ରେଗୁଲାର କରାଯିବା ପାଇଁ ଆମର ଦାବି। ଆଚାର୍ଯ୍ୟ ହରିହରରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ନର୍ସିଂ ଅଫିସରମାନେ ଅଛନ୍ତି ସେମାନଙ୍କୁ ରେଗୁଲାର କରିବା ଆମର ଦାବି। ଏବଂ କେବିକି ଆଲାଉନ୍ସ, ଯେମିତି ଅନ୍ୟ ଡିପାର୍ଟମେଣ୍ଟରେ ଡକ୍ଟରମାନେ କେବିକି ଆଲାଉନ୍ସ ପାଉଛନ୍ତି, ସେମିତି ଆମ ନର୍ସିଂ ଅଫିସରମାନଙ୍କୁ ମଧ୍ୟ କେବିକି ଆଲାଉନ୍ସ ଦେବା ପାଇଁ ଆମେ ଦାବି ରଖିଛୁ ସରକାର। ଆକ୍ଚୁଆଲି ଆପଣମାନେ ସବୁ ଜାଣିଥିବେ ଗଲା ମାସଠୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ବି ଷ୍ଟ୍ରାଇକ୍ କରୁଛୁ। ବ୍ଲାକ୍ ବ୍ୟାଚ୍ ପିନ୍ଧୁଛୁ 14 ତାରିଖରୁ 20 ତାରିଖ ବ୍ଲାକ୍ ବ୍ୟାଚ୍ ପିନ୍ଧି ଶାନ୍ତି ଶୃଙ୍ଖଳା ଭାବରେ ଡ୍ୟୁଟି ମ୍ୟାନେଜ୍ କରି ଆମେ ଷ୍ଟ୍ରାଇକ୍ କରୁଥିଲୁ, ଏବଂ 14 ରୁ 20 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବ୍ୟାଚ୍ ପିନ୍ଧି ଡ୍ୟୁଟି କଲୁ। ବ୍ଲାକ୍ ବ୍ୟାଚ୍ ପିନ୍ଧି ଅଧେ ଜଣ ମାନେ ଅଧେ ଡ୍ୟୁଟି କଲେ, ଅଧେ ଧାରଣାରେ ବସିଲେ, ଏବଂ 20-21 ତାରିଖ 2 ଦିନ ଆମେ ଟୋକନ୍ ଷ୍ଟ୍ରାଇକ୍ କଲୁ, ମାନେ 50% ଷ୍ଟାଫ୍ ଡ୍ୟୁଟି ମ୍ୟାନେଜ୍ କଲେ ଆଉ 50% ଆମେ ଷ୍ଟ୍ରାଇକ୍ କଲେ। ତା'ପରେ 23 ତାରିଖ ଦିନ ଆମେ ଲୋୟର PNGରେ ମାସ୍ ରାଲି ମଧ୍ୟ କଲୁ। ସେଇ ମାସ୍ ରାଲି ମଧ୍ୟରେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ପ୍ରତିନିଧି ଦଳକୁ ଡକେଇଥିଲେ ଏବଂ କହିଲେ ଆମକୁ ମାସେ ସମୟ ଦିଆଯାଉ, ଆମେ ଆମର ଆପଣଙ୍କର ସବୁ ସମସ୍ୟା ସମାଧାନ କରିବୁ ଏବଂ 10 ଦଫା ଦାବି ମଧ୍ୟ ପୂରଣ କରିବୁ। କିନ୍ତୁ ମାସେ ବିତି ଯାଇଥିଲେ ମଧ୍ୟ ଆମର ପ୍ରତିନିଧି ଦଳ ମଧ୍ୟ ଯାଇଥିଲେ, 2-3 ଥର ରିମାଇଣ୍ଡର ଦେଇଥିଲେ, କିନ୍ତୁ ମାସେ ବିତି ଯାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଆମର କୌଣସି ସମସ୍ୟା ବୁଝିନାହାନ୍ତି କି କୌଣସି 10 ଦଫା ମଧ୍ୟରୁ ଗୋଟେ ଦାବି ମଧ୍ୟ ପୂରଣ କରିନାହାନ୍ତି। ସେଥିପାଇଁ ଆମେ ଗତକାଲିଠାରୁ ସିଜ୍ ୱାର୍କରେ ଧାରଣାରେ ବସିଛୁ, କିନ୍ତୁ ସିଜ୍ ୱାର୍କରେ ହେଲେ ମଧ୍ୟ ଆମର ଅଧା ଷ୍ଟାଫ୍ ଡ୍ୟୁଟି ମ୍ୟାନେଜ୍ କରୁଛନ୍ତି ଆଉ ଅଧା ଷ୍ଟାଫ୍ ଆମର ଧାରଣାରେ ବସିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଆମେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯଦି କିଛି ଆମ ସମସ୍ୟାର ସମାଧାନ ନ କରିବେ ତାହେଲେ ଆସନ୍ତାକାଲିଠାରୁ କମ୍ପ୍ଲିଟ୍ ସିଜ୍ ୱାର୍କ ହେବ, ମାନେ ହସ୍ପିଟାଲରେ ଡ୍ୟୁଟି ଆମେ କରିବୁ ନାହିଁ, ଧାରଣାରେ ବସିବୁ। କିନ୍ତୁ ଆମେ ଆଶାବାଦୀ ଅଛୁ ଆମର ପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମର ସମସ୍ୟା ବୁଝିବେ, ଆମର ଦାବି ପୂରଣ କରିବେ ବୋଲି ଆମେ ଆଶା ରଖୁଛୁ। ଜଣେ ନର୍ସ ଷ୍ଟାଫ୍ଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ଯଦି ତାଙ୍କର ଆଜି ଆଉ 5 ଘଣ୍ଟା ସୁଦ୍ଧା ତାଙ୍କର ଦାବି ସରକାର ପୂରଣ ନ କରନ୍ତି ତାହେଲେ ସେ ଆସନ୍ତାକାଲି କଣ୍ଟିନ୍ୟୁ ତାଙ୍କର ଅନଶନ ଷ୍ଟାର୍ଟ କରିବେ। ଦେଖନ୍ତୁ ବର୍ତ୍ତମାନ ସରକାରଙ୍କ ଏହା ପ୍ରତି ପ୍ରତିକ୍ରିୟା କ'ଣ। ଖୋର୍ଦ୍ଧାରୁ ମହମ୍ମଦ କୁତୁବୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।